ନମସ୍କାର, ମୁଁ ସୌମ୍ୟାଶ୍ରୀ। ଆଜି ଆମର ପ୍ରଥମାଷ୍ଟମୀ। ମୋ ମାମା ସକାଳୁ ସକାଳୁ ଉଠିକି ପିଠା ଟିକେ ତିଆରି କରିଦେଉଛନ୍ତି। ଆମେ ସବୁ, ମୁଁ ଉଠି ନାହିଁ ଏପର୍ଯ୍ୟନ୍ତ। ଉଠିବା ପାଇଁ ମୋତେ ସୁନା ଉଠଉଛି। ବାପା ତାଙ୍କର ପାଠ ପଢ଼ୁଛନ୍ତି ଆଉ ମୋ ମାମା ତାଙ୍କର ହେଉଛି ପିଠା ତିଆରି ଚଲେଇଛନ୍ତି। ଦେଖନ୍ତୁ, କୁର କେମିତି ଦେଇକି ପିଠା କରିଦେଲା। ବର୍ତ୍ତମାନ ମୋ ମାମା ମୋତେ ଆଣିକି ପୂଜାପୂଜିରେ ପୁରା କରିଦେଇକି, ଗାଧେଇ ସାରିଛି, ମୋତେ ଗାଧେଇ ଦେଇଛି। ଏବେ ଆସିକି ମୋତେ ପୂଜା କରଉଛି, ତୁଳସୀ ଚଉରାଙ୍କୁ ପୂଜା କରୁଛି। ଦେଖୁଥିବେ ମୋ ମାମା କେମିତି ସବୁ ତୁଳସୀଙ୍କୁ ପାଣି ଦେଇକି ପୂଜା କରୁଛି। ଭୋଗ, ଏଣ୍ଡୁରି ପିଠା, ନୂଆ ନୂଆ ଡ୍ରେସ୍ ବାବାଙ୍କର, ମୋର, ସମସ୍ତଙ୍କର ଆଣି ପୂଜା କରେଇ ଦେଉଛି। ଆଉ ୟା ପରେ ଆମର ମୋର ମନଟା କିନ୍ତୁ ପିଠା ପାଖରେ ରହିଛି, ପିଠା ଆଉ କଦଳୀ। ମାମା ମୋତେ ମନା କଲା ଯେ ତୁ ଖାନା ଏବେ, ପୂଜା ପରେ ଯାଇକି ଖାଇବୁ। ତ ପୂଜା ସରିଗଲେ ଆମେ ନିଶ୍ଚିତ ରୂପରେ ଖାଇବୁ। ମୋତେ ହାଇ ଆସିଲାଣି, ଦେଖୁଥିବେ ନିହାତି ଭାବରେ, କାରଣ ସକାଳୁ ସକାଳୁ ଉଠି ମାମା ମୋତେ କ'ଣ କରିଛି ନା ଗାଧେଇ ଦେଇଛି। ତେଣୁ ମୋତେ ହାଇ ଆସିଲାଣି। ମୁଁ ଖାଲି ଭାବୁଛି କେତେବେଳେ ମାମାର ପୂଜା ସରିବ। ପୂଜାଟା ଟିକେ ଲେନ୍ଦି ହେଇଯାଉଛି। ଆଉ ମାମା ଅର୍ପଣ କରିଦେଲେ ପୋଷାକ ଆଉ ଭୋଗ। ଏବେ ଆମେ ଆସ ଷ୍ଟାର୍ଟ କରିଦେବା ଖାଇବା। ଏଇଟା ଆମର ଥାଳି। ତ କୁର ଅଛି, ପିଠା ଅଛି। ମିଠା ଆମ ଘରେ ଏତେ ଆସେ ନାହିଁ, ଯେତେ ଅଳ୍ପ ମିଠା। ତ ବାବା ବି ରେଡ଼ି। ବାବାଙ୍କର ଡ୍ରେସ୍ଟା କେତେ ବଢ଼ିଆ ହେଇଛି, ମୋ ଡ୍ରେସ୍ଟା ବି ବଢ଼ିଆ ହେଇଛି। ତ ଆମେ ବାବା ଆଉ ମାମା ଦୁଇ ଜଣ ଖୁସି। ତ ମାମା ତାର ନୂଆ ଡ୍ରେସ୍ ଏପର୍ଯ୍ୟନ୍ତ ବି ପିନ୍ଧି ନାହିଁ, ତାର କାମ ଏପର୍ଯ୍ୟନ୍ତ ସରିନାହିଁ। ତ ବାବା ବି ଡ୍ୟୁଟି ଯିବାର ଅଛି। ତ ଏଇପରି ଭାବରେ ମୋ ପ୍ରଥମାଷ୍ଟମୀ